ନମସ୍କାର ମୁଁ ଆଜି ଗୋଟେ ନୂଆ ଉପାୟରେ ବିନା ମସଲାରେ ଗୋଟେ ମାଛ ତରକାରୀ ରାନ୍ଧିଛି ସେଥିପାଇଁ ମୁଁ ଏଠି ଗୋଟେ ବଡ଼ ପଣା ମାଛ ଭଲ ଭାବରେ କାଟି ଏଇଭଳିଆ ପିସ୍ କରି ଭଲ ଭାବରେ ଧୋଇ ନେଇ ଆସିଛି ତା ଦେହରେ ଅଳ୍ପ କିଛି ଲୁଣ ଦେଇଦେବା ଦୁଇ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ମାଛଟାକୁ ଆମେ ଭଲ ଭାବରେ ଗୋଳେଇଦେବା ମାଛ ଆମର ଭଲ ଭାବରେ ଗୋଳେଇ ଦେଇଛି ତ ତାକୁ ଗୋଟେ ଜାଗାରେ ଢାଙ୍କିକି ରଖିଦେବା ଏହି ତରକାରୀ ବନେଇବା ପାଇଁ ମୁଁ ଏଠି ଅଳ୍ପ କିଛି ସୋରିଷ ନେଇଛି ସୋରିଷଟାକୁ ଖାଲି ଏମିତି ବାଟିଲେ ତାର ଝାଞ୍ଜ ଅଂଶଟା ରହିବ ଯାହାଫଳରେ କି ମାନେ ତରକାରୀଟା ଭଲ ଲାଗିବ ନାହିଁ ତ ସେଥିପାଇଁ ଝାଞ୍ଜ ନ ଲାଗିବା ପାଇଁ ମୁଁ ସୋରିଷ ଦେହରେ ଅଳ୍ପ କିଛି ହଳଦୀ ଗୁଣ୍ଡ ଟିକେ ନେଇଛି ଆଉ ଲୁଣ ଟିକେ ପକେଇ ଦେଇଛି ତାକୁ ଭଲ ଭାବରେ ବାଟି ନେଇ ଆସିଛି ଖଣ୍ଡେ ବୋଇତାଳୁକୁ ମୁଁ ଏମିତି ଭାବରେ କାଟି ନେଇଛି ତାପରେ ଆଳୁ ଏଇଭଳିଆ ଭାବରେ କାଟି ନେଇଛି ଆଉ ଦୁଇଟା ଶୁଖିଲା ଲଙ୍କା ନେଇଛି ଚାରୋଟି କଞ୍ଚା ଲଙ୍କା ନେଇଛି ଏଇ ମାଛ ତରକାରୀ ଦେହରେ ଚାହିଁଲେ ବି ଆପଣ ଭେଣ୍ଡି ଜହ୍ନି ଦେଇପାରିବେ କିଛି ଅସୁବିଧା ନାହିଁ ଦେଲେ ତା ବି ଆହୁରି ଟେଷ୍ଟ ଲାଗିବ ମୋ ପାଖରେ ଏଇ ବୋଇତାଳୁ ଥିଲା ତ ସେଥିପାଇଁ ମୁଁ ବୋଇତାଳୁ ଆଳୁ ଦେଇ ଏ ମାଛଟାକୁ ରାନ୍ଧିବି ତାପରେ କଢ଼ା ଆମର ଚୁଲିରେ ବସେଇଦେବା କଢ଼ା ଆମର ଭଲ ଭାବରେ ଗରମ ହେଇଗଲାନି ଏବେ ଆମେ ଅଳ୍ପ କିଛି ରିଫାଇନ୍ ତେଲ ଦେଇଦେବା ତେଲ ଆମର ଭଲ ଭାବରେ ତାତିଗଲାଣି ଏବେ ମାଛ ଦେଇଦେବା ଏହି ତରକାରୀ ବନେଇବା ପାଇଁ ମାଛ ବେଶୀ କଢ଼ା କରି ଭାଜିବେ ନାହିଁ କାହିଁକିନା ମାଛର ସ୍ୱାଦ ଲାଗିବ ନାହିଁ ଅଳ୍ପ ଭାଜିକି ତାକୁ ବାହାର କରିଦେବେ ମାଛଟା ବହୁତ ଟେଷ୍ଟ ଲାଗିବ ମାଛ ଆମର ଏବେ ହେଇଗଲାନି ଏବେ ତାକୁ ଗୋଟେ ପାତ୍ରରେ ବାହାର କରିଦେବା ସବୁ ମାଛ ଏଇ ଟାଇପ୍ର ଭାଜି ନେବା କଢ଼ା ଏବେ ଚୁଲିରେ ବସେଇଦେବା କଢ଼ାଟା ଆମର ଭଲ ଭାବରେ ଗରମ ହେଇଗଲାଣି ତା ଦେହରେ ଅଳ୍ପ କିଛି ସୋରିଷ ତେଲ ଦେଇଦେବା ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି ଏବେ ଅଳ୍ପ କିଛି ପାଞ୍ଚ ଫୁଟଣ ଦେଇଦେବା ପାଞ୍ଚ ଫୁଟଣଟା ଆମର ଲାଲ ହେଇଗଲାଣି ଏବେ ଦୁଇଟି ଶୁଖିଲା ଲଙ୍କା ଆଉ ଚାରୋଟି କଞ୍ଚା ଲଙ୍କା ଦେଇଦେବା ଏ ଲଙ୍କା ଆମର ଭଲ ଭାବରେ ଭଜା ହେଇଗଲେ ଦୁଇଟା ଭେସୁଆ ପତ୍ର ଛିଡ଼େଇକି ତା ଭିତରେ ଦେଇଦେବା ଦେଇ ତାକୁ ଭଲ ଭାବରେ ଟିକେ ଘାଣ୍ଟିଦେବା କାଟି ରଖିଥିବା ବୋଇତାଳୁ ଆଉ ଆଳୁକୁ ତା ଭିତରେ ଦେଇଦେବା ଦେଇ ତାକୁ ଭଲ ଭାବରେ ଟିକେ ଭାଜିଦେବା ତା ଭିତରେ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ସ୍ୱାଦ ହିସାବରେ ଲୁଣ ଦେଇଦେବା ଦେଇ ତାକୁ ଭଲ ଭାବରେ ଭାଜିଦେବା ବୋଇତାଳୁ ଆଳୁ ଆମର ଭଲ ଭାବରେ ଭଜା ହେଇଗଲାଣି ବାଟି ରଖିଥିବା ସୋରିଷ ଭିତରେ ଅଳ୍ପ କିଛି ପାଣି ଦେଇ ତାକୁ ଭଲ ଭାବରେ ଗୋଳେଇ ୟା ଭିତରେ ଢାଳିଦେବା ଆବଶ୍ୟକ ହିସାବରେ ପାଣି ଦେଇଦେବା ଦେଇ ତାକୁ ଭଲ ଭାବରେ ଟିକେ ଘାଣ୍ଟିଦେବା ଆଳୁ ଆଉ ବୋଇତାଳୁ ଟିକେ ସିଝିବା ପାଇଁ ତାକୁ ଢାଙ୍କୁଣି ଦେଇଦେବା ତିନି ମିନିଟ୍ ପରେ ଢାଙ୍କୁଣୀ ବାହାର କରିଦେବା ଦେଖିବା ଆମର ଆଳୁ ବୋଇତାଳୁ ଭଲ ଭାବରେ ସିଝିଛି କି ନାହିଁ ଆଳୁ ଆମର ଭଲ ଭାବରେ ସିଝିଗଲାଣି ତ ଏବେ ଆମେ ଭିଜେଇ ରଖିଥିବା ଆମ୍ବୁଲକୁ ତା ଭିତରେ ଦେଇଦେବା ଦେଇ ତାକୁ ଭଲ ଭାବରେ ଗୋଳେଇଦେବା ଏବେ ଭାଜି ରଖିଥିବା ମାଛକୁ ଏ ଝୋଳ ଭିତରେ ଦେଇଦେବା ଦେଇ ତାକୁ ଭଲ ଭାବରେ ବୁଡ଼େଇଦେବା ବୁଡ଼େଇ ଦେଇ ଦୁଇ ମିନିଟ୍ ପାଇଁ ଢାଙ୍କିଦେବା ଦୁଇ ମିନିଟ୍ ପରେ ଢାଙ୍କୁଣୀଟି ଆମର ବାହାର କରିଦେବା ଦେଖିବା ଆମ ମାଛ ତରକାରୀ ହେଇଛି ନା ନାହିଁ ଆମ ମାଛ ତରକାରୀ ଭଲ ଭାବରେ ହେଇଗଲାଣି ବାସ୍ନାଟା ବହୁତ ସୁନ୍ଦର ଭାବରେ ଆସୁଛି ଦେଖିଲା ବେଳକୁ ଆମ୍ବୁଲ ଲୋଭ ହେଉଛି ଖାଇବା ପାଇଁ ମାଛ ତରକାରୀ ଆମର ଭଲ ଭାବରେ ହେଇଗଲାଣି ଏବେ ତାକୁ ଗୋଟେ ପାତ୍ରରେ ବାହାର କରିଦେବା ଏଇ ମାଛ ତରକାରୀ ଭିତରେ ଗୋଟେ କଞ୍ଚା ଲଙ୍କା ଦଳେଇକି ଖାଇବେ ବହୁତ ଟେଷ୍ଟ ଲାଗିବ ଆପଣ ଏଇଭଳି ଖାଇନେ ଆଉ ମସଲା ଦିଆ ମାଛ ତରକାରୀ ଖୋଜିବେ ବି ନାହିଁ ଘରେ ବନେଇକି ଖାଆନ୍ତୁ
କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।